ଜୟ ଜଗନ୍ନାଥ ସାଙ୍ଗମାନେ। ମଟନ୍ ମାଛରେ କେମିତି ଆଇଟମ୍ ସବୁ ବନେଇଲି ଦେଖିବା ଆସନ୍ତୁ। ହଳଦୀ ଲୁଣ ଦେଇକି ମଟନ୍ଟା ସିଝେଇ ଦେଲି ଆଗେ। ଏପଟେ ମସଲା ସବୁ ରେଡ଼ି କରିଦେଲି। କଡ଼େଇ ବସେଇଲି, ଜିରା ପିଆଜ ପକେଇକି ଭାଜିଦେଲି କିଛି ସମୟ। ଲୁଣ ଟିକେ ପକେଇଲି। ଲୁଣ ପକେଇ ସାରିଲା ପରେ ପକେଇଲି ଅଦା ରସୁଣ କଞ୍ଚା ଲଙ୍କାର ଛେଚା, ତାପରେ ପକେଇଲି ଟମାଟୋ ପେଷ୍ଟ, ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଚିକେନ ମସଲା, ସବୁ ମସଲା ଗୁଣ୍ଡ ପକେଇଦେଲି। ତାପରେ ଯେଉଁ ସିଝି ଯାଇଥିବା ମଟନଟାକୁ ତାପରେ ଢାଳିଦେଲି। କିଛି ସମୟ କଷିଲା ପରେ ଆଳୁ ପକେଇଦେଲି, ତାପରେ ଦହି ଟିକେ ପକେଇଦେଲି। ପକେଇ ଦେଇକି ଆଉଥରେ କଷିକି ଆସିକି ପାଣି ଦେଇଦେଲି। ହେଇଗଲା ଆମର ମଟନ। ତାପରେ ଏପଟେ ଖାଲି ସାଧା ମାଛ ଭାଜିଲି, ବଡ଼ ମାଛ ଖାଲି ସାଧା ଭାଜିଲି, ମସଲା ଆଉ ଦେଲିନି। ଚୁନା ମାଛଟା ଭାଜିଦେଲି। ଚୁନା ମାଛରେ ପକେଇଦେଲି ମସଲା ଟିକେ, ଆମ ସୋରିଷ ମସଲା, ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟେ ଆମ୍ବୁଲ ପକେଇକି ଗୋଟେ ରାଇ ହେଇ। ତାପରେ ଟିକେ ବଡ଼ ମାଛ ଥିଲା, ତାକୁ ଟିକେ ମସଲା ଦେଇକି ଭାଜିଦେଲି, ଖାଲି ଭଲକି ଟିକେ ପୋଡ଼ ପୋଡ଼ କିନି ଟିକେ ଭାଜିଦେଲି। ଦେଖନ୍ତୁ କେମିତି ଭଜା ହେଇଛି, କେତେ ସୁନ୍ଦର ଲାଗୁଛି। ତାପରେ ଖାଇବା ଗୁଡ଼ାକ ସବୁ ସଜାଡ଼ି ଦେଲି। ଆଙ୍କୁ ଦେବି ଯାଇକି ଖାଇବା ପାଇଁ। ଏଇଟା ଆଜିର ଥିଲା ଫାଷ୍ଟ ବ୍ଲଗ୍ ମୋର। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ ମୋ ବ୍ଲଗ୍ଟି। ରହିଲି, ଜୟ ଜଗନ୍ନାଥ।